ନମସ୍କାର ସମସ୍ତଙ୍କୁ ଏବଂ ମୋ ଚ୍ୟାନେଲର ଏହି ପ୍ରଥମ କାହାଣୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ଏହି ଯାତ୍ରା ଆରମ୍ଭ କରିବାକୁ ବହୁତ ଉତ୍ସାହିତ ଅଛି। ଆଜି ଆମେ ଓଡ଼ିଶାର ଇତିହାସର ହୃଦୟରେ ପ୍ରବେଶ କରିବା ଏବଂ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମହାନ ବିରାସତ ବିଷୟରେ ଜାଣିବା, ଯେ ଉତ୍କଳମଣି ଭାବରେ ପରିଚିତ ଜଣେ ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜସେବୀ। ଶିକ୍ଷା ମାଧ୍ୟମରେ ସେବା ଏବଂ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଉଥିବା ତାଙ୍କର ଶିକ୍ଷା ଦର୍ଶନ ଏକ ଚିରନ୍ତନ ପ୍ରେରଣାର ଉତ୍ସ। ଏହି ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ତାଙ୍କର ଆଦର୍ଶ କିପରି କାର୍ଯ୍ୟକାରୀ ହେଉଥିଲା, ଏହା କର୍ତ୍ତବ୍ୟ, ମାତୃଭୂମି ପ୍ରତି ପ୍ରେମ ଏବଂ ଶିକ୍ଷାର ପ୍ରକୃତ ଅର୍ଥ ବିଷୟରେ ଏକ କାହାଣୀ। ଆସନ୍ତୁ ଆରମ୍ଭ କରିବା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶିକ୍ଷା ଦର୍ଶନ ଏକ କାହାଣୀ। ଥରେ ଗୋପବନ୍ଧୁ ଦାସ ତାଙ୍କ ସ୍ଥାପିତ ପୁରୀ ଜିଲ୍ଲା ସତ୍ୟବାଦୀର ବନ ବିଦ୍ୟାଳୟ ପରିସରରେ ବୁଲୁଥିଲେ। ଏହି ବିଦ୍ୟାଳୟରେ ଶିକ୍ଷା କେବଳ ପାଠ୍ୟ ପୁସ୍ତକରେ ସୀମିତ ନଥିଲା, ବରଂ ପ୍ରକୃତି ସହ ମିଶି ଜୀବନର ମୂଲ୍ୟବୋଧ ଶିଖିବା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଶ୍ରେଣୀଗୃହ ବାହାରେ ଏକ ବଡ଼ ବରଗଛ ମୂଳେ କିଛି ଛାତ୍ର ଏକାଠି ହୋଇ ପାଠ ପଢ଼ୁଥିଲେ। ସେମାନଙ୍କ ଭିତରେ ଜଣେ ଛାତ୍ର ଥିଲା ବିନୋଦ, ଯିଏ ପାଠପଢ଼ାରେ ଭଲ କରୁଥିଲା କିନ୍ତୁ କୌଣସି ସାମାଜିକ କାର୍ଯ୍ୟରେ ଭାଗ ନେବାକୁ ପସନ୍ଦ କରୁନଥିଲା। ଗୋପବନ୍ଧୁ ଲକ୍ଷ୍ୟ କଲେ ଯେ ଦିନେ ବିଦ୍ୟାଳୟ ନିକଟସ୍ଥ ଗାଁରେ ଏକ ବଡ଼ ବନ୍ୟା ହେଲା। ବିଦ୍ୟାଳୟର ସବୁ ଛାତ୍ର ଏକାଠି ହୋଇ ଗାଁ ଲୋକଙ୍କୁ ସାହାଯ୍ୟ କରିବାକୁ ଗଲେ। ସେମାନେ ବନ୍ୟା ପୀଡ଼ିତଙ୍କ ପାଇଁ ଖାଦ୍ୟ ଓ ଆଶ୍ରୟ ଯୋଗାଡ଼ କରିବାରେ ସାହାଯ୍ୟ କଲେ। କିନ୍ତୁ ବିନୋଦ ନିଜର ପାଠପଢ଼ା କ୍ଷତି ହେବ ଭାବି ଏହି କାର୍ଯ୍ୟରେ ଯୋଗ ଦେଲାନି। ତା ପରଦିନ ଗୋପବନ୍ଧୁ ବିନୋଦଙ୍କୁ ଡାକି ପଚାରିଲେ, "ବିନୋଦ, ତୁମେ କାହିଁକି ସେବା କାର୍ଯ୍ୟରେ ଗଲନି?" ବିନୋଦ ଉତ୍ତର ଦେଲା, "ଗୁରୁଜୀ, ପରୀକ୍ଷା ଆସୁଛି। ଯଦି ମୁଁ ସେଠାକୁ ଯାଇଥାନ୍ତି, ତେବେ ପାଠପଢ଼ା ପାଇଁ ସମୟ ମିଳିନଥାନ୍ତା।" ଗୋପବନ୍ଧୁ ହସିଲେ, କିନ୍ତୁ ତାଙ୍କ ମୁହଁରେ ଗଭୀର ଚିନ୍ତା ଥିଲା। ସେ କହିଲେ, "କେବଳ ପୁସ୍ତକରୁ ଜ୍ଞାନ ଆହରଣ କରିବା ପ୍ରକୃତ ଶିକ୍ଷା ନୁହେଁ। ତୁମର ଜ୍ଞାନ ଯଦି ଅନ୍ୟର ସେବାରେ ଲାଗିଲା ନାହିଁ, ତେବେ ସେ ଜ୍ଞାନର ମୂଲ୍ୟ କ'ଣ? ସମାଜର ସେବା ଓ ଦେଶପ୍ରେମ ବିନା ଶିକ୍ଷା ଅସମ୍ପୂର୍ଣ୍ଣ। ଏହା ହିଁ ଚରିତ୍ର ଗଠନର ପ୍ରକୃତ ମାପକାଠି। ଆମେ ଏହି ବିଦ୍ୟାଳୟ ଏଥିପାଇଁ ସ୍ଥାପନ କରିଛୁ ଯେ ତୁମେ ଭଲ ମଣିଷ ହେବ, ଜ୍ଞାନୀ ହେବ ଏବଂ ସର୍ବୋପରି ତୁମ ଦେଶ ଓ ଲୋକଙ୍କ କାମ ପାଇଁ ସାହାଯ୍ୟ କରିବ। ଆମେ ଏହି ବିଦ୍ୟାଳୟ ଏଥିପାଇଁ ସ୍ଥାପନ କରିଛୁ ଯେ ତୁମେ ଭଲ ମଣିଷ ହେବ, ଜ୍ଞାନୀ ହେବ ଏବଂ ସର୍ବୋପରି ତୁମ ଦେଶ ଓ ଲୋକଙ୍କ ପାଇଁ କାମ କରିବ।" ଗୋପବନ୍ଧୁଙ୍କ କଥା ବିନୋଦର ହୃଦୟକୁ ଛୁଇଁଲା। ସେ ଅନୁଭବ କଲା ଯେ ବନ୍ୟାରେ ସାହାଯ୍ୟ କରିଥିବା ଛାତ୍ରମାନେ ପାଠରେ କିଛି ଘଣ୍ଟା କମ୍ ଦେଇଥିଲେ ମଧ୍ୟ ସେମାନେ ମାନବିକତା ଓ ସେବାର ଶିକ୍ଷା ପାଇଛନ୍ତି, ଯାହା ପରୀକ୍ଷାରେ ପାସ୍ କରିବାଠାରୁ ଅଧିକ ମୂଲ୍ୟବାନ। ସେହି ଦିନଠାରୁ ବିନୋଦ କେବଳ ପାଠପଢ଼ାରେ ନୁହେଁ, ବରଂ ସାମାଜିକ ସେବା ଓ ସାମୂହିକ କାର୍ଯ୍ୟରେ ମଧ୍ୟ ଆଗ୍ରହର ସହ ଭାଗ ନେଲା। ସେ ବୁଝିଗଲା ଯେ ଶିକ୍ଷା ଏକ ଚରିତ୍ର ଗଠନର ମାଧ୍ୟମ, ଯାହା ଆମକୁ ଦେଶ ପାଇଁ ସମର୍ପିତ ହେବାକୁ ଶିଖାଏ। ଏହି କାହାଣୀର ମୂଳ ଶିକ୍ଷା ହେଉଛି ସେବା ମାଧ୍ୟମରେ ଶିକ୍ଷା। ପ୍ରକୃତ ଶିକ୍ଷା ହେଉଛି ଅନ୍ୟକୁ ସାହାଯ୍ୟ କରିବା ଏବଂ ଦେଶର ସେବାରେ ନିଜ ଜ୍ଞାନକୁ ବିନିଯୋଗ କରିବା। ଚରିତ୍ର ଗଠନର ଗୁରୁତ୍ୱ କେବଳ ପରୀକ୍ଷାରେ ଭଲ କରିବା ନୁହେଁ, ବରଂ ଦାୟିତ୍ୱବାନ, ସେବା ମନୋଭାବପୂର୍ଣ୍ଣ ନାଗରିକ ହେବା ଉପରେ ଗୁରୁତ୍ୱ ଦିଆଯାଉଥିଲା। ପ୍ରକୃତି ସହ ଶିକ୍ଷା। ସତ୍ୟବାଦୀ ବନବିଦ୍ୟାଳୟର ପରିବେଶ ପିଲାମାନଙ୍କୁ ପ୍ରାକୃତିକ ଓ ସରଳ ଜୀବନଶୈଳୀ ଶିଖାଇବା ପାଇଁ ଉଦ୍ଦିଷ୍ଟ ଥିଲା।